ପ୍ରିୟମାନେ, ଆପଣମାନଙ୍କୁ ଜୟ ଯୀଶୁ ଏବଂ ପ୍ରେଜ୍ ଦ ଲର୍ଡ। ସଲମନ କିପରି ନ୍ୟାୟବନ୍ତ ରାଜା ହୋଇପାରିଥିଲେ? ତାଙ୍କ ପରି କେହି ଆଗରୁ ଥିଲେ ନା ଏବେ ମଧ୍ୟ କେହି ଅଛନ୍ତି? ତ ସେ ନ୍ୟାୟବନ୍ତ ରାଜା କିପରି ହୋଇପାରିଥିଲେ? ତାଙ୍କୁ କିଏ ଆଶୀର୍ବାଦ ଦେଇଥିଲା? ସେ କାହାର ଆଦେଶରେ ସେ ନ୍ୟାୟବନ୍ତ ରାଜା ହୋଇପାରିଥିଲେ? ସେ ବିଷୟରେ ଜାଣିବାକୁ ହେଲେ ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପ୍ରିୟମାନେ, ଆପଣମାନଙ୍କୁ ଏଇ ପ୍ରଭୁଙ୍କ ଦ୍ୱାର ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ପ୍ରଭୁଙ୍କ ଆଶୀର୍ବାଦ ଆଉ ଆଦେଶ ବଳରେ ଆପଣଙ୍କ ପାଖକୁ ପବିତ୍ର ବାକ୍ୟ ପହଞ୍ଚାଇବାକୁ ଚାହୁଁଛି। ତ ଏଇ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଶୁଣିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତ ପ୍ରିୟମାନେ, ମିଶର ଦେଶର ରାଜା ଫାରୋ ଥିଲେ ଆଉ ସେ ଫାରୋଙ୍କ ସହିତ ସଲମନ ବନ୍ଧୁତା ରଖିଥିଲେ। ସେ ଫାରୋଙ୍କର ଗୋଟିଏ ଝିଅ ଥିଲା। ତାଙ୍କର ଝିଅକୁ ସଲମନ ବାହା ହେଇଥିଲେ। ବାହା ହେଇ ସାରିଲା ପରେ, ସେ ଯେତେବେଳେ ତାଙ୍କର ଝିଅକୁ ବାହା ହେଲେ, ବାହା ହେଇ ସାରିଲା ପରେ ତାଙ୍କର ଗୃହ, ସଦାପ୍ରଭୁଙ୍କ ଗୃହ, ତାଙ୍କର ଗୃହ ଏବଂ ସଦାପ୍ରଭୁଙ୍କର ଗୃହ ଜିରୁସାଲମର ଚାରି ପାର୍ଶ୍ୱରେ ପାଚେରୀ ନିର୍ମାଣ କରିବା ପାଇଁ ତାକୁ ଆଣି ଦାଉଦ ନଗରରେ ରଖିଲେ। ଆଉ ସେତେବେଳେ ପ୍ରଭୁଙ୍କର ପ୍ରାର୍ଥନା କରିବା କି ଆରାଧନା କରିବା ପାଇଁ କୌଣସି ଜାଗା ନଥିଲା। ଲୋକମାନେ ଉଚ୍ଚ ଜାଗା ମାନଙ୍କରେ ଯାଇ ପ୍ରାର୍ଥନା କରୁଥିଲେ କିମ୍ବା ହୋମ ବଳି ଦଉଥିଲେ ଆଉ ମନକୁ ସନ୍ତୁଷ୍ଟ କରୁଥିଲେ। ତ ପ୍ରିୟମାନେ, ସେଇ ସମୟରେ ସଲମନ ମଧ୍ୟ ଗିବିୟନକୁ ଯାଇଥିଲେ। ସେଠାରେ ବଡ ଉଚ୍ଚ ସ୍ଥଳୀ ଥିଲା, ଉଚ୍ଚ ଜାଗା ଥିଲା। ସେଠାରେ ସେ 1 ସହସ୍ର ହୋମ ବଳି ଦେଇଥିଲେ। ଆଉ ସେଇ ହୋମ ବଳିରେ ସେଇଦିନ ସେ ଗିବିୟନରେ ରାତ୍ରି ଯାପନ କରିଥିଲେ। ଆଉ ଦେଖ, ସେ ରାତ୍ରିରେ ସଲମନକୁ ପରମେଶ୍ୱର ଦର୍ଶନ ଦେଇଥିଲେ। ତାଙ୍କୁ ସେ ସଲମନଙ୍କର ହୋମ ବଳିରେ ସନ୍ତୁଷ୍ଟ ହୋଇ ପରମେଶ୍ୱର ତାଙ୍କୁ ଦର୍ଶନ ଦେଇଥିଲେ ଆଉ ତାଙ୍କୁ କହିଲେ କି ତୁମେ କଣ ମାଗିବାକୁ ଚାହୁଁଛ? ତୁମେ ମାଗ, ଆମେ ତୁମକୁ ଦେବୁ। ତ ପ୍ରିୟମାନେ, ସଲମନ କଣ ମାଗିଥିଲେ? ଆମେ ହୋଇଥିଲେ ଆମେ ଆମର ନିଜ ସୁଖ ପାଇଁ ଆମେ କିଛି ମାଗିଥାନ୍ତା। କିନ୍ତୁ ସଲମନ କଣ ମାଗିଥିଲେ, ତୁମେ ଦେଖ ଏବଂ ଶୁଣ। ସଲମନ ସେତେବେଳେ ସଦାପ୍ରଭୁଙ୍କୁ କହିଲେ, ମୁଁ କିପରି ବାହାରକୁ ଯିବି, କିପରି ଭିତରକୁ ପଶିବି, ସେ ସବୁ ମୁଁ ଜାଣି ନାହିଁ। ଆଉ ତୁମେ ମତେ ଆଶୀର୍ବାଦ କରିଅଛ, ମତେ ଏପରି ଯୋଗ୍ୟ କରିଅଛ, ରାଜା ହେବା ପାଇଁ ମତେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ବୋଲିକିରି ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ଆଉ କହିଲେ କି ଯେପରି ମୋର ପିତା ତୁମର ସତ୍ୟ ପଥରେ ଚାଲୁଛନ୍ତି, ତୁମର ଆଜ୍ଞା ପାଳନ କରି ତୁମ ସାଥିରେ ସେ ଚାଲୁଛନ୍ତି, ତାଙ୍କ ଆଶୀର୍ବାଦ, ତାଙ୍କୁ ଆଶୀର୍ବାଦ ଦେଇଛ ଆଉ ତାଙ୍କ ସିଂହାସନରେ ବସିବା ପାଇଁ ତାଙ୍କୁ ଗୋଟିଏ ପୁତ୍ର ଦେଇଛ। ଆଉ ସେ ପୁତ୍ରକୁ କୌଣସି ନ୍ୟାୟ କରିବାକୁ ସେ ଜାଣି ନାହାନ୍ତି। ମୁଁ ତୁମର ଦାସ ଅଟେ। ମୁଁ କିପରି ଏଇ ତୁମର ଲୋକମାନଙ୍କର ନ୍ୟାୟ କରିବି? ଭଲ ମନ୍ଦ ବାଛି ବିଚାରି କିପରି ମୁଁ ନ୍ୟାୟ କରିବି, ସେ ସବୁ ମଧ୍ୟ ମୁଁ ଜାଣିନି ପ୍ରଭୁ। ତ ମତେ ଏଇ ତୁମ ଲୋକମାନଙ୍କର ନ୍ୟାୟ କରିବା ପାଇଁ ମତେ ଜ୍ଞାନ ଦିଅ ବୋଲି ସେ ମାଗିଥିଲେ। ଆଉ ସେ କୌଣସି ଭୋଗ ବିଳାସ ମାଗି ନଥିଲେ। ତ ଏଇ ସେ ଜ୍ଞାନ, ଯୋଉ ଲୋକମାନଙ୍କ କିପରି ସେ ଲୋକମାନଙ୍କୁ ନ୍ୟାୟ କରିବେ, ତାଙ୍କ ପ୍ରଜାମାନଙ୍କୁ କିପରି ସେ ସୁଖରେ ରଖିବେ, ସେଇ କଥା ସେ ପ୍ରଭୁଙ୍କୁ ମାଗିଥିଲେ। ଆଉ ଏଇ କଥା ସଦା ପ୍ରଭୁ ଶୁଣି ସଲମନ ଉପରେ ସେ ଖୁସି ହୋଇଥିଲେ ଆଉ କହିଥିଲେ କି ଆଉ ତୁମକୁ କିଛି ଦରକାର ନାହିଁ। ତ ସଲମନ କହିଲେ, ନା, ମତେ ଆଉ କିଛି ଦରକାର ନାହିଁ। ମତେ କେବଳ ମୋ ରାଜା ମାନଙ୍କୁ କିପରି ସୁଖ ଶାନ୍ତିରେ ରଖିବି, ମୋ ପ୍ରଜା ମାନେ କିପରି ସୁଖରେ ରହିବେ ଆଉ ତାଙ୍କ ପ୍ରତି କିପରି ମୁଁ ନ୍ୟାୟ କରିପାରିବି, ସେଥିପାଇଁ ମତେ ଜ୍ଞାନ ଦିଅ। ତ ପ୍ରିୟମାନେ, ସଦା ପ୍ରଭୁ ଏହା ହିଁ କଲେ। ତାଙ୍କୁ କହିଲେ, ତୁମେ ଯାହା ମାଗିଅଛ, ଯାହା ତୁମେ କହିଅଛ, ସେ ପ୍ରକାର ଆମେ ତୁମକୁ ଦେଇଅଛୁ। ତ ତୁମ ପାଇଁ ତୁମେ କୌଣସି ଭୋଗ ବିଳାସ ମାଗି ନାହଁ କି ତୁମ ପାଇଁ କୌଣସି ତୁମର ଶତ୍ରୁ ମାନଙ୍କ ପାଇଁ ପ୍ରାଣ ମାଗି ନାହଁ, ସେଥିପାଇଁ ତୁମକୁ ଆମେ ଦେଇଅଛୁ। ଆଉ ତୁମେ ସଦା ପ୍ରଭୁଙ୍କର ଆଜ୍ଞା ମାନି ତାଙ୍କର ପଥରେ ଚାଲିବ, ତାଙ୍କ ସତ୍ୟ ପଥରେ ଚାଲିବ, ତାଙ୍କର ଆଜ୍ଞା ପାଳନ କରିବ, ତାହେଲେ ତୁମକୁ ତୁମର ପିତା ଯେପରି ଆମ ସହିତ ଗମନ କଲେ, ସେହିପରି ତୁମକୁ ଆମେ ଆମ ସାଥିରେ ନେବୁ ଆଉ ତୁମର ଆୟୁଷ ମଧ୍ୟ ଆମେ ବଢାଇବୁ। ଏହାପରେ ସଲମନଙ୍କର ସ୍ୱପ୍ନ ଭାଙ୍ଗିଗଲା। ଆଉ ସେ ଜିରୁସାଲମକୁ ଯାଇ ତାଙ୍କର ଦାସମାନଙ୍କ ପାଇଁ ଭୋଜିର ଆୟୋଜନ କଲେ। ତ ପ୍ରିୟମାନେ, ଆମକୁ ସଲମନଙ୍କ ପରି ଯଦି ଅମର ହେବାକୁ ହେଲେ ଆମେ ଆମର ନିଜର କଥା ନ ଭାବି ଅନ୍ୟମାନଙ୍କର କଥା ଆମେ ଭାବିବା, ଅନ୍ୟମାନଙ୍କର ଦୁଃଖ କଷ୍ଟକୁ ଆମେ ବୁଝିପାରିବା, ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରିବା, ତାହେଲେ ଯାଇ ଆମେ ସଲମନଙ୍କ ପରି ଅମର ହୋଇ ରହିପାରିବା। ଆମକୁ ମଧ୍ୟ ସଲମନଙ୍କ ପରି ନାଁ ରଖିବେ। ତ ପ୍ରିୟମାନେ, ସଲମନ ଯେପରି ସେ ପରମେଶ୍ୱରଙ୍କର କଥା ମାନି ତାଙ୍କର ଆଜ୍ଞା ପାଳନ କରୁଥିଲେ ଆଉ ସେ ଲୋକମାନଙ୍କ ମଧ୍ୟରେ ଭଲ ଶାସନ କରିପାରିଥିଲେ, ସେହିପରି ଆମକୁ ଈଶ୍ୱରଙ୍କ ପଥରେ ଆମେ ଚାଲିବା, ତାଙ୍କର ଆଜ୍ଞା ପାଳନ କରିବା ଆଉ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା, ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ଲୋକମାନେ ଯେପରି ସୁସ୍ଥ ରହିବେ, ସମସ୍ତେ ଖୁସିରେ ରହିବେ, ତାହେଲେ ଆମେ ମଧ୍ୟ ସଲମନଙ୍କ ପରି ଅମର ହୋଇ ରହିବା। ତ ପ୍ରିୟମାନେ, ଏଇ ସଲମନଙ୍କର କାହାଣୀ ପବିତ୍ର ବାକ୍ୟ ପ୍ରଥମ ରାଜାବଳୀ 3 ଅଧ୍ୟାୟର 11ରୁ 14 ପଦରେ ଲେଖା ହୋଇଛି। ତ ପ୍ରିୟମାନେ, ଏଭଳି ଭିଡିଓ ଦେଖିବାକୁ ଯଦି ଆପଣମାନେ ଭଲ ପାଆନ୍ତି, ତେବେ ଏ ଭିଡିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ। ଜୟ ଯୀଶୁ। ପ୍ରେସ୍ ଦ ଲର୍ଡ।